नमस्कार। केही जने कहिछंती किस पुणी देखा न जाए जीन थिले जीवने। दर्शक बंधु अनेक अनुभूति दे जीवन गति करि थाए। नजर को आसे अनेक नुआ आउ नियारा दृश्य पुणी आश्चर्य लागुथिबा अनेक कथा। किंतु ए सब को अंगे निभैथिबा लोक केते जण बा अछंती। दर्शक बंधु कहिबार कथा हेउछि अनेक लोक अछंती जे माने जीवन को मनभरी उपभोग करिछंती। आउ किछि लोक एभली करिबार सुजोग पाइनाहंती। तेबे दर्शक बंधु बर्णाली रे आमे आपनकु भेटि देउछु जीवन रो एभली अनेक जणा आउ अजणा दिग। केन्दुझर जिल्लार बण पहाड़ आउ दुर्गम अंचल रे साधारणतः जुआंग संप्रदायर लोक माने रहिथांती। आउ एमाने हेउछंती पृथ्वीर अन्यतम आदिम अधिवासी। दर्शक बंधु पहाड़ आउ जंगल को भरोसा करी एमानंकर जीवन यात्रा बेस आगे चले जहार किछि झलक खास आपनक पई। केन्दुझर जिल्ला तेलकोई निकटरे चेंटेई नाली तेलकोईरु 15 किलोमीटर दूरकु गले ए जुआंक बस्ती नजर को आसे। गाँवर अवस्थिति संपूर्ण नियारा। जंगल ओ पहाड़ घेरा ए जुआंक बस्तीरे प्राकृतिक शोभा बेश बारी हेई पड़े। एठाकार स्वतंत्र परिवेश हृदय एवं मन को किनी निए। एहिपरि एकुटिया तथा निकांचन स्थान साधारणतः जुआंग मानंकर बासस्थली। एमाने बणजंगलर सबजिमारे निजक हजै दियंती। नदीनाल गछलता फूलफल एमानंक पई नीतिदिनिया साथी ओ सहचर। चेंटेई नाली गाँवें आतजात पई भल रास्ता टीए नाही। आज भी गाँ लोके झरणा जल को पीवा पानी रूप से व्यवहार करुछंती। गाँवें बिजुली संजोग कथा न कहिले भल। अंगनवाड़ी केन्द्र भाव में झुलुची दुईटे काठखुंट में बंधा एक नाम फलक। लोक माने बणजंगल पत्र तोले खली इत्यादि तैयारी करी निजर गुजरण मेंटे थांते। लोकों पाखरे रोजगार रो कौनसी माध्यम नहीं कहिले अत्युक्ति हेबनी। शिक्षा क्षेत्र में मध्य एमाने पड़िछंती बहुत पछरे। तबे एसबू भितरे भी एमाने पर करिनाहंती निजर संस्कृति आउ परंपरा को। सरल जीवन जापन भितरे एमाने पाई पारिछंती सबुदिनर सुख। विलुप्त प्राय एही जनजातिंकर उन्नति पई किछि वर्ष तले प्रतिष्ठा पाइथिला जुआंग उन्नयन परिषद। हेले एबे भी जिल्लार बहु स्थान रे जुआंग मानंकर आखिदृश्य उन्नति होइ पारि नाही। अनेक स्थान रे मौलिक सुख सुविधारु सेमाने वंचित होइ रहिछंती। जुआंग एक नियारा मनीष। जंगल पहाड़ झरणा एमानंक पई सबकिछि। वर्षक बार मास एही स्थान रे शीत अनुभूत होइथाय। आउ शीत दिने एठाकार थंडा असह्य मने हुए जहाँफल जुआंग माने रातिरे घर भितरे सोई पारंती नाही। तेबे शीत दाउरु रक्षा पाइबा पई छणरे एक स्वतंत्र घर एमाने तयारी करंती। संध्या समयरु सेही घर सामनारे निया चलंती। नियार उष्मता चकु रातिरे सेही घर भितरे कोनोसे मते सोइबा पई एमाने सक्षम होइथांती। शीत दिन आज घर भितर न सुकर आम बार काठ आनिकी मैं टेके टुका देकर शुज आ संभा बेले आ द्वार खुंब मान मारिक शुज। बणजंगल फलमूल कीट पतंग जुआंग मानकर अति प्रिय खाद्य। घर बाहर धान
ପାଣି ଇତ୍ୟାଦି ରଖିବା ପାଇଁ ବାଉଁଶରେ ତିଆରି ଜିନିଷମାନ ଏମାନେ ସଜେଇ ରଖିଥାନ୍ତି। ଜଙ୍ଗଲ ଭିତରେ ରହୁଥିବାରୁ ଏବଂ ସବୁବେଳେ ଥଣ୍ଡା ପରିବେଶ ଥିବାରୁ ଏମାନେ ନିଆଁ ପାଇବା ପାଇଁ ବେଳେବେଳେ ହଇରାଣ ହୋଇଥାନ୍ତି। ତେବେ ଏଭଳି ପରିସ୍ଥିତିକୁ ଏଡ଼େଇବା ପାଇଁ ମଣ୍ଡ ଘରେ କାଠ ଜାଳି ନିଆଁକୁ ସାଇତି ରଖାଯାଏ। ମଣ୍ଡଘର ସବୁଦିନ ଲୋକମାନେ ଆସିକି ସେଠି ଉଠା ବସା କରନ୍ତି, ଗୋଟେ କାଠ ନିଆଁ ଜାଳନ୍ତି, ଗୋଟେ କାଠରେ ନିଆଁ ଲାଗିକି ରୁହେ ସବୁଦିନେ। ଲୋକମାନେ ଆସିକି ସେଇଠି ଗପସପ ହୁଅନ୍ତି, ରାତିରେ ବି ଗପସପ ହୁଅନ୍ତି, ଶୁଅନ୍ତି ପିଲାମାନେ ସବୁ ଟୋକା ଟୋକାଳିଆମାନେ ବୁଢ଼ାମାନେ ଆସିକି ସେଇଠି ଶୁଅନ୍ତି, କିମ୍ବା ଗାଁର କ'ଣ ଅସୁବିଧା ହେଲେ କି କ'ଣ ହେଲେ ମଣ୍ଡରେ ଆସିକି କଥାବାର୍ତ୍ତା ହୁଅନ୍ତି, ମିଟିଂ ଫିଟିଂ ହୁଏ। ଜୁଆଙ୍ଗ ଭାଷାରେ ଏଇ ଘରକୁ ମଜାଙ୍ଗ କୁହାଯାଇଥାଏ। ଗାଁ ମଝିରେ ଥିବା ଏହି ମଜାଙ୍ଗରେ ଗୋଟିଏ କାଠରେ ଦିନରାତି ନିଆଁ ଜଳୁଥାଏ। ଲୋକମାନେ ଏଠାରେ ବସି ଗପସପ୍ କରିବା ସହିତ ଗାଁର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥାନ୍ତି। ଜୁଆଙ୍ଗମାନେ ଅତିଥିପ୍ରିୟ, ପର୍ବପର୍ବାଣୀ ସମୟରେ ଏମାନଙ୍କ ଘର କୁଣିଆ ମୈତ୍ରରେ ପୁରି ଉଠେ। ଜୁଆଙ୍ଗମାନଙ୍କର ବଡ଼ ପର୍ବ ମକର, ନୂଆ ଲୁଗା ପିନ୍ଧିବା ଓ ପିଠାପଣା ଖାଇବା ସହିତ ନାନା ମଉଜ ମଜଲିସ୍ ଭିତରେ ମକର ପର୍ବ ଏମାନେ ପାଳନ କରନ୍ତି। ଆମ୍ଭେ ଜୁଆଙ୍ଗମାନେ ଆମ୍ଭ ନୂଆ କିମ୍ବା ଏ ଯେଉଁ କାଦବଳି ଆଉ ମାଘ ମାଘ ନୂଆ ନୂଆ କିଆ ଆଉ ମାଘ ନୂଆ ସେଇଟା ଆମ ଜୁଆଙ୍ଗମାନେ ଆମର ପର୍ବପର୍ବାଣି ଆଉ ପାଳନ କରନ୍ତୁ ଆଉ କ'ଣ କରୁଛୁ ଆଉ। ପ୍ରକୃତିର ସରଳ ମଣିଷ ଆଦିବାସୀଙ୍କ ପାଇଁ ତାଙ୍କର ରହିଛି ଅନେକ ଶ୍ରଦ୍ଧା ଆଉ ସମ୍ମାନ। ଏଥିସହ ସେ କରିଛନ୍ତି ଅନେକ ଗବେଷଣା। ଜୀବନର କେତେ ବର୍ଷ ବିତିଛି ପାହାଡ଼ ଜଙ୍ଗଲ ଘେରା ମାଲକାନଗିରି ଅଞ୍ଚଳରେ। ଏଥିସହିତ ସେ ରଚନା କରିଛନ୍ତି ଆଦିବାସୀଙ୍କ ଜୀବନୀ ଉପରେ ଅନେକ ପୁସ୍ତକ। ଏହାଛଡ଼ା ଓଡ଼ିଆ ସାହିତ୍ୟରେ ବି ରହିଛି ତାଙ୍କର ବିଶେଷ ଅବଦାନ। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ସାହିତ୍ୟିକ ଓ ଗବେଷକ ଦେବାଶିଷ ପାତ୍ର। ବଣମୂଳକର ମଣିଷଙ୍କ ପାଇଁ ଛାତି ତଳେ ଅନେକ ଶ୍ରଦ୍ଧା ଆଉ ଅସରନ୍ତି ବିଶ୍ୱାସ। ପାହାଡ଼, ଡଙ୍ଗର, ଝରଣା ଭିତରେ ରହୁଥିବା ମଣିଷଙ୍କ ବିଷୟରେ ଅନେକ କଥା ଜାଣିବାର ଦୁର୍ବଳତା ପାଇଁ ସେ ସାରା ରାଜ୍ୟର ଜଣେ ନିଆରା ବ୍ୟକ୍ତିତ୍ୱ। ଭୁବନେଶ୍ୱର ରାଜଧାନୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ଦେବାଶିଷ ପାତ୍ର। ପାଠପଢ଼ା ବେଳେ ସେ ଲେଖିଥିବା ରୋମାଣ୍ଟିକ କବିତା ବହି ଖୋଲା ଆକାଶ ତଳେ ବେଶ ଲୋକପ୍ରିୟ ହୋଇଥିଲା। ପରେ ପରେ ଆଧୁନିକ ସାହିତ୍ୟକୁ ନେଇ ଗବେଷଣା ଭିତରେ ଚାକିରି ଜୀବନ ଆରମ୍ଭ ହୋଇଗଲା ସୁଦୂର ମାଲକାନଗିରି ଜିଲ୍ଲାରେ। ମାଲକାନଗିରିରେ ପହଞ୍ଚିଲା ପରେ ସେଠାରେ ଯେଉଁ ଥିବା ଆଦିବାସୀମାନଙ୍କର ଜନଜୀବନ ଅଧ୍ୟୟନ କରିବା ପାଇଁ ମୋ ଭିତରେ ଗୋଟେ ଦୁର୍ବଳତା ଜନ୍ମ ନେଇଥିଲା। ମାଇଲ ମାଇଲ ବ୍ୟାପୀ ଡଙ୍ଗର କ୍ଷେତ, ସେଠିକାର ସୁହାସିନୀ ପର୍ବତମାଳା ଆଉ କ୍ଷେତରେ ଛିଡ଼ା ହୋଇଥିବା ସେ ପାଳଭୂତକୁ ଦେଖି ମୁଁ ଅନେକ ସମୟରେ ବିସ୍ମୃତ ହୋଇଯାଏ। ତ ସେଇଠୁ ସେମାନଙ୍କ ଜନଜୀବନ ଉପରେ ଅଧ୍ୟୟନ କରିବା ପାଇଁ ମୋ ଭିତରେ ଜିଜ୍ଞାସା ଜନ୍ମିଲା। ତ ସେଇଥିରୁ ଆଦିବାସୀ ଜନଜୀବନ ସମ୍ପର୍କିତ ତାଙ୍କର ସଂସ୍କୃତି, ତାଙ୍କର ଭାଷା, ତାଙ୍କର ଲୋକସାହିତ୍ୟ ଏବଂ ତାଙ୍କର ଜୀବନଶୈଳୀକୁ ନେଇ ମୋର ଅନେକ ପ୍ରବନ୍ଧମାନ ବିଭିନ୍ନ ଜାଗାରେ ପ୍ରକାଶ ପାଇଲା ଏବଂ ସେହି ପତ୍ରପତ୍ରିକାରେ ପ୍ରକାଶ ପାଇଲା ପରେ ଓଡ଼ିଶା ବାହାରୁ ଏବଂ ବିଶେଷ କରି ଭାରତ ବାହାରୁ ମଧ୍ୟ ଅନେକ ରୁଚିଶୀଳ ପାଠକ ଯେଉଁମାନେ ମୋ ଲେଖାକୁ ପଢ଼ିଥିଲେ ସେମାନେ ଆସି ମାଲକାନଗିରିର ପୃଷ୍ଠଭୂମିରେ ସେହି ଜନଜାତି ଗୋଷ୍ଠୀଙ୍କୁ ଅତି ନିକଟରୁ ଦେଖିଲେ ଏବଂ ମୋର ଲେଖାର ମହତ୍ଵ କ୍ରମଶଃ ତାଙ୍କ ପାଖରେ ବୃଦ୍ଧି ପାଇବା ସହିତ ପାଠକୀୟ ଶ୍ରଦ୍ଧା ମଧ୍ୟ ମୁଁ ପାଇପାରିଲି। ସେଠାକାର ଭାଷା, ଚାଲିଚଳଣି ସବୁକିଛି ଛୁଇଁଗଲା ତାଙ୍କ ହୃଦୟକୁ। ସେସବୁକୁ ନେଇ ବିଭିନ୍ନ ପତ୍ରପତ୍ରିକା ଓ ଖବରକାଗଜରେ ସ୍ତମ୍ଭମାନ ଲେଖୁଥିଲେ ଦେବାଶିଷ। ଏହାକୁ ନେଇ ସେ ପାଇଥିଲେ ସମ୍ମାନଜନକ ରାଜ୍ୟ ଯୁବ ସାହିତ୍ୟ ପୁରସ୍କାର। ପରବର୍ତ୍ତୀ ସମୟରେ ଏହିସବୁ ସ୍ତମ୍ଭକୁ ସଂଗ୍ରହ କରି ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶିତ କରିଥିଲା ଏକ ସଂକଳନ, କିଛି କଥା କିଛି ବ୍ୟଥା।
ମାଲକାନଗିରିରେ ରହିବା ବେଳେ ଦିନ ଦିନ ଧରି ଆଦିବାସୀଙ୍କ ସହିତ ମିଶିଛନ୍ତି ଦେବାଶିଷ। ସେମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ସେମାନଙ୍କର ଭଲମନ୍ଦକୁ ଉତାରିବାକୁ ଚେଷ୍ଟା କରିଛନ୍ତି କଲମ ମୁନରେ। ମାଲକାନଗିରିର ବିଭିନ୍ନ ପ୍ରସଙ୍ଗ ଓ ଲୋକକଥାକୁ ନେଇ 2007ରେ ତାଙ୍କ ଦ୍ୱାରା ପ୍ରକାଶିତ ସନାତନର ଦେଶ ଗଳ୍ପ ସଂକଳନ ଏକ ମନଛୁଆଁ ସାରସ୍ୱତ ସୃଷ୍ଟି। 2007 ମସିହାରେ ଆଦିବାସୀ ଜନଜାତି ବଣ୍ଡାଙ୍କ ସଂସ୍କୃତି ଓ ଏଲୋବିନ୍ଙ୍କ ଗବେଷଣାକୁ ନେଇ ସେ ଲେଖିଥିଲେ ଏକ ସୁନ୍ଦର ଉପନ୍ୟାସ ଯାହାର ନାଁ ଥିଲା ମଣିଷ ଯେଉଁଠି ମେଘକୁ ଛୁଏଁ। ଏହାର ଅନୁବାଦ ସେତେବେଳେ ସ୍ୱିଡେନରେ ବେଶ୍ ଲୋକପ୍ରିୟ ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ୱିଡେନର କିଛି ଗବେଷକ ମାଲକାନଗିରି ଆସି ଅଧିକ ଗବେଷଣା ମଧ୍ୟ କରିଥିଲେ। ବଣ୍ଡା, ବରଜା, ଡିଡୈ, କୋୟା ଆଉ କନ୍ଧ ଏହି ପାଞ୍ଚଟି ଜନଜାତି ସହିତ ନିଜ ଅନୁଭବକୁ ନେଇ ସେ ଲେଖିଥିବା ବହି 2010 ମସିହାରେ ବେଶ୍ ଲୋକପ୍ରିୟ ହୋଇପାରିଥିଲା। ଏହାକୁ ଇଂରାଜୀରେ ଅନୁବାଦ କରିଛନ୍ତି ବିଶିଷ୍ଟ ପ୍ରଫେସର ସୁମନ ମହାପାତ୍ର। ପାଖରୁ ଦେଖିଲା ପରେ ତାଙ୍କ ଭିତରେ ଯେଉଁ ଅସହାୟତା ଥାଏ, ତାଙ୍କ ଭିତରେ ଯେଉଁ ତ ଲୋଡ଼ିଲାପଣ ଥାଏ, ତାକୁ କେବଳ ଜଣେ ଅତି ନିକଟରୁ ହିଁ ତା'ର ଦୃଷ୍ଟିଭଙ୍ଗୀ ଦେଇ ତାକୁ ବିଚାର କରେ। ତେଣୁ ମୋର ଯେଉଁ ଆଦିବାସୀଙ୍କ ଜନଜୀବନ ସହିତ ଯୋଡ଼ି ହେବାର ଯେଉଁ ମହାର୍ଘ ସ୍ମୃତି ସବୁ ତ ସାହିତ୍ୟରେ ରୂପ ପାଇଛି, ତ ତାହାରି ଭିତରେ ଇରାଲଗୁଣ୍ଡି କୁହନ୍ତୁ, ସଲଗମପୁଟ କୁହନ୍ତୁ, ମୁଦୁଲିପଡ଼ା କୁହନ୍ତୁ, ସବୁରି ମଣିଷ ସାଙ୍ଗରେ ମୁଁ ଯୋଡ଼ି ହୋଇଯାଇଛି। 2013 ବିଶ୍ୱ ପୁସ୍ତକ ମେଳାରେ ମଧ୍ୟ ଏହି ବହି ସ୍ଥାନ ପାଇଥିଲା। ନିଜର ବୃତ୍ତିଗତ ଜୀବନରୁ ସମୟ ବାହାର କରି ଗବେଷଣା ଏବେ ବି ଜାରି ରଖିଛନ୍ତି ଦେବାଶିଷ। ଆଦିବାସୀଙ୍କୁ ସହାୟତା, ଡଙ୍ଗର ଆଉ ଜୀବନର ବିଭିନ୍ନ କଥାବସ୍ତୁକୁ ନେଇ ସେ ଲେଖିଥିବା କବିତା ବହି ଶବ୍ଦ ସଙ୍ଗମ ଏକ ଅନବଦ୍ୟ ସୃଷ୍ଟି। ବିଶେଷକରି ମାଲକାନଗିରିର ଜନଜାତିଙ୍କ ସମ୍ପର୍କରେ ଲେଖୁଥିବା ସାହିତ୍ୟିକଙ୍କ ଭିତରେ ଡକ୍ଟର ଦେବାଶିଷ ପାତ୍ର ବେଶ୍ ସ୍ୱତନ୍ତ୍ର। ଆଦିବାସୀଙ୍କର ସଂସ୍କୃତି, ଏହାର ନୃତାତ୍ତ୍ୱିକ ଅଧ୍ୟୟନକୁ ନେଇ ବିତିଛି ଜୀବନର ଅନେକ ମୁହୂର୍ତ୍ତ ତାଙ୍କର। ଜୀବନର ଟିକିନିକ କଥାକୁ ସରଳ ଆଉ ସାବଲୀଳ ଢଙ୍ଗରେ କହିଦେବା ଲାଗି ତାଙ୍କର ଏ ପ୍ରୟାସ ଏବେ ବି ଜାରି ରହିଛି। ବର୍ଷ ବର୍ଷର ପୁରୁଣା ସ୍ମୃତିଚିହ୍ନ ଆଜି ବି ରୋମାଞ୍ଚିତ କରେ, ଆଉ ସେହି ଧାରାରେ ବିଶେଷ ମାନ୍ୟତା ରଖେ ଖୋର୍ଦ୍ଧାର ପାଇକ ବିଦ୍ରୋହ ଆଉ ଗଡ଼ ଖୋର୍ଦ୍ଧାର ଗୌରବମୟ ଗାରିମା। ଦର୍ଶକ ବନ୍ଧୁ, ସେହି ଗଡ଼ ଖୋର୍ଦ୍ଧାରେ ରହିଛି ରଘୁନାଥ ମଠ, ଆଉ ରାଜାରାଜୁଡ଼ା ଅମଳରୁ ତିଆରି ହୋଇଥିବା ଏହି ମଠ ତଥା ମନ୍ଦିରକୁ ନେଇ ବିଶ୍ୱାସର ଅନ୍ତ ନାହିଁ। ଇତିହାସର ମୁକ ସାକ୍ଷୀ ଖୋର୍ଦ୍ଧାଗଡ଼, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏହାର ସ୍ଥାନ ଖୁବ୍ ସ୍ୱତନ୍ତ୍ର। ବଳିଦାନ, ତ୍ୟାଗ ଓ ସମର୍ପଣର ଅନେକ କଥାକୁ ଏବେ ବି ଛାତି ତଳେ ସାଇତି ରଖିଛି ଏ ମାଟି। 1600 ଶତାବ୍ଦୀରେ ରାଜା ରାମଚନ୍ଦ୍ର ଦେବ ଖୋର୍ଦ୍ଧାରେ ନିଜର ରାଜଧାନୀ ପ୍ରତିଷ୍ଠା କରିଥିଲେ, ଆଉ ଏହାରି ଭିତରେ ରହିଛି ଅନେକ ଗୁଡ଼ିଏ ମଠ ଏବଂ ମନ୍ଦିର। ସେଥିମଧ୍ୟରୁ ଅନ୍ୟତମ ରଘୁନାଥ ମଠ। ଓଡ଼ିଶାର ଶେଷ ରାଜା ମୁକୁନ୍ଦଦେବଙ୍କ ସମୟରେ ଗଡ଼ ଖୋର୍ଦ୍ଧା ମଧ୍ୟରେ ଏହା ପ୍ରତିଷ୍ଠା ପାଇଥିଲା। ପ୍ରାଚୀନ ରଘୁନାଥ ମଠରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଦେବୀ। ପ୍ରତିଦିନ ସକାଳ ଓ ସଞ୍ଜରେ ପାରମ୍ପରିକ ରୀତିନୀତି ଅନୁସାରେ ଠାକୁରଙ୍କର ପୂଜାର୍ଚ୍ଚନା ହୋଇଥାଏ। ବହୁ ପୁରୁଣା ମନ୍ଦିର ରାଜାଙ୍କ ସମୟର, ରାଜା ଏଠି ରାଜୁତି ଥିଲା ସମୟରେ ମନ୍ଦିର ପୂଜା ପାଉଥିଲେ। ତାପରେ କିଛି ଦିନ ପରେ ରାଜା ଚାଲିଯିବା ପରେ ମନ୍ଦିର ଅବହେଳିତ ହୋଇ ରହିଲା। ମୁଖ୍ୟ ଇଏ ହେଲା ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ, ଇଏ ହେଉଛନ୍ତି ମନ୍ଦିରର ଇଏ।
ତାପରେ ଆସିଲେ ପାଇକ ମାନଙ୍କର ଏଠି ଜନ୍ମ, ପାଇକଙ୍କର କିଛି ଏଠି ଶିକ୍ଷା ଥିଲା ଯେଉଁଟାକି ପାଇକ ଏଠୁ ଶିକ୍ଷା କରି ଯାଇ ଅନ୍ୟ ସହିତ ଲଢ଼ୁଥିଲେ, ପାଇକଙ୍କର ଏଠି କିଛି ବହୁତ କିଛି ଅବଦାନ ରହିଛି। ମଠର ଖୁବ୍ ନିକଟରେ ଖୋର୍ଦ୍ଧା ଗଡ଼, ଆଉ ବିଶ୍ୱାସ ରହିଛି ଗଡ଼ର ପାଇକମାନେ ଅନେକ ସମୟରେ ଏହି ମଠକୁ ଆସୁଥିଲେ। ଦିନ ଥିଲା ଯେତେବେଳେ ଗଡ଼ ଅକ୍ତିଆର କରିବା ପାଇଁ ସତରଞ୍ଜ ବିଛେଇଥିଲେ ବ୍ରିଟିଶ ଫୌଜ, ହେଲେ ସବୁ ଉଦ୍ୟମକୁ ଧୂଳିସାତ କରିଦେଇଥିଲେ ଗଡ଼ର ପାଇକ ପୁଅ। ଯଦିଓ ଏହି ଗଡ଼ ସହିତ ପାଇକ ବିଦ୍ରୋହର ଏତେଟା ସମ୍ପର୍କ ନାହିଁ, ତେବେ ପାଇକଙ୍କ ବିଶ୍ୱାସକୁ ସୁଦୃଢ଼ କରିବାରେ ସହାୟ ହେଉଥିଲେ ପ୍ରଭୁ ଜଗନ୍ନାଥ। ଠାକୁରଙ୍କ ଆଶୀର୍ବାଦ ନେଇ ନିଜର ଅଭିଯାନ ସେମାନେ ଆରମ୍ଭ କରୁଥିଲେ। ଅତୀତର ସ୍ମୃତିକୁ ଧରି ରଖିଥିବା କିଛି ସୁଦୃଶ୍ୟ ମନ୍ଦିର ଖୋର୍ଦ୍ଧାଗଡ଼କୁ ଲାଗି ରହିଛି, ଯାହା ରାଜରାଜୁଡ଼ା ଅମଳରୁ ତିଆରି। ଏଥିମଧ୍ୟରୁ ସମୟ ସୁଅରେ କିଛି ହଜିଗଲାଣି, ଆଉ କିଛି ଜରାଜୀର୍ଣ୍ଣ ଅବସ୍ଥାରେ। ତେବେ ରଘୁନାଥ ମଠ ସବୁକ୍ଷେତ୍ରରେ ନିଆରା। ବିଶ୍ୱାସର ଏହି ପୀଠଟି ସ୍ମୃତିର ସନ୍ତକ ଭାବରେ ଠିଆ ହୋଇଛି, ଭକ୍ତିର ଜୟଗାନ ସହିତ ଏହା ବୟାନ କରିଚାଲିଛି ପ୍ରାଚୀନ ଗୌରବର ଗାଥା। ଆଚାର ଭାବିଲା ମାତ୍ରେ ହିଁ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ ପାଣି ଆସିଯାଏ। ପାଟି ଖଟା ଲାଗେ, ପୁଣି ମିଠା ଲାଗେ। ତେବେ ଖାଇବା ଆଉ ଖୁଆଇବାକୁ ଭଲ ପାଉଥିବା ଲୋକମାନେ ଆଚାର ରଖିଥିବାର ମଜା ବେଶ୍ ଜାଣନ୍ତି। କେତେବେଳେ ରାଗ ତ କେତେବେଳେ ଲୁଣିଆ, କେତେବେଳେ ଖଟା ତ ପୁଣି କେତେବେଳେ ମିଠା। ବାପରେ ବାପ୍, କେତେ ରକମର ଆଚାର! ତେବେ ବ୍ରହ୍ମପୁରରେ ତିଆରି ହେଉଥିବା ଆଚାର ସବୁଠାରୁ ଅଧିକ ନିଆରା। ଆଚାର ପାଇଁ ବ୍ରହ୍ମପୁର ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପଖାଳ କଂସାକୁ ଆଚାର ଟିକିଏ, ଭାତ ଡାଲମା ସହିତ ଆଚାର ଥିଲେ କେତେଜଣଙ୍କ ପାଇଁ ତରକାରୀ ଅଲୋଡ଼ା। ସତରେ ଆଚାରର ଗୁଣକୁ ବେଶ୍ ଜାଣନ୍ତି ଖାଦ୍ୟପ୍ରେମୀ ଜନତା। ଆଚାର ନାଁ ଶୁଣିଲେ କିମ୍ବା ଦେଖିଦେଲେ କାହା କାହା ପାଟିରୁ ଲାଳ ବାହାରେ। ବେଳେବେଳେ ପୁଣି ଆଚାର ସମ୍ପର୍କରେ ଭାବିବା ମାତ୍ରେ ହିଁ ଜିଭ ଖଟା ମିଠା ଲାଗେ। ଆଚାରକୁ ନେଇ କେତେ କଥା, କେତେ ମଜା! ତେବେ ଆଚାର ପସରା ଭିତରେ ବ୍ରହ୍ମପୁରରେ ତିଆରି ହେଉଥିବା ଆଚାରର ସ୍ୱାଦ ଆଉ ଟିକେ ନିଆରା। ଇଏ ତ ଆବାମାନଙ୍କ କାଳରୁ ଆଚାର ଚାଲିଛି, କାହିଁ ମାନେ ଏ ଯେଉଁ ଆମ୍ବ ଲେମ୍ବୁ ଯେଉଁ ଘରମାନଙ୍କରେ ହୁଏ ସେ ଜାଗା ସବୁ ଘରେ ଏସବୁ କରୁଥିଲେ। ବର୍ତ୍ତମାନ ଏ ଯୁଗ ଆଧୁନିକ ହୋଇଗଲାଣି, ସେଥିପାଇଁ ଘରେ କରୁନାହାନ୍ତି। ଏ ଆଚାରକୁ ବର୍ତ୍ତମାନ ଆଦୃତ ହେଉଛି, ଆଉ ବ୍ରହ୍ମପୁରରେ ବି ଭଲ କ୍ୱାଲିଟି ଆଚାର ହେଉଛି, ଯେହେତୁ ଏଇଟା ଆନ୍ଧ୍ରକୁ ବୋର୍ଡ଼ରଟା ଆନ୍ଧ୍ରର, ଆଉ ଆନ୍ଧ୍ର ଟ୍ରେଡିସନ୍ଟା ଆମର ଏଇଠି ଅଛି। ଆଉ ଏଇଠି ମସଲା ମସଲି ଏସବୁ ଯେଉଁ ଜିନିଷ, ଏସବୁ ଜିନିଷ ପାଇଁ ବୋଲିକିରି ବ୍ରହ୍ମପୁର ଆଚାରଟା ବିଖ୍ୟାତ। ଆଉ ଏହି ଆଚାର ସାରା ଓଡ଼ିଶା, ଭାରତର ବିଭିନ୍ନ ରାଜ୍ୟ, ଏମିତିକି ବାହାର ଦେଶକୁ ବି ରପ୍ତାନୀ ହୋଇଥାଏ। ପର୍ଯ୍ୟଟକମାନେ ବ୍ରହ୍ମପୁର ଆସିଲେ ଆଚାର ନେବାକୁ ଭୁଲନ୍ତି ନାହିଁ। ନିଜର ପ୍ରିୟ ପରିଜନଙ୍କୁ ବ୍ରହ୍ମପୁର ଆଚାର ଭେଟିଦେଇ ସେମାନେ ବେଶ୍ ଖୁସି ପାଆନ୍ତି। ପ୍ରାୟ ଆଚାର ତ ଆମର ବାହାରୁ, ମାନେ ଭୁବନେଶ୍ୱର, କଟକ, ଓଡ଼ିଶା ସାରା, ଆଉ ଭାରତର ବମ୍ବେ, ଦିଲ୍ଲୀ, ବେଙ୍ଗାଲୁରୁ, ମେଡ୍ରାସ, ଏଇଠି ଯେଉଁ ପିଲାମାନେ ପଢ଼ିକିରି ସେପଟ ସେଇଠି ଚାକିରି କରୁଛନ୍ତି ସେମାନେ ନିଅନ୍ତି, ସେମାନଙ୍କ ବନ୍ଧୁଙ୍କ ପାଖକୁ ନିଅନ୍ତି। ଯେମିତି ଆମେ ଗୋଟେ ବନ୍ଧୁ ଘରକୁ ଗଲେ ମିଠା ଧରିକି ଯାଉ, ସେମିତି ଆଚାରଟା ଗୋଟେ ପ୍ରେଜେଣ୍ଟ କଲେ ସେମାନଙ୍କୁ ଖୁସି ଲାଗେ, ଆଉ ତାଙ୍କ ପାଇଁ ଗୋଟେ ଖୁସି। ଆଉ ମାନେ ମିଠା ଯେଉଁ ସବୁଆଡ଼େ ମିଳୁଛି, କିନ୍ତୁ ବ୍ରହ୍ମପୁର ଆଚାରଟା ଯଦି ଆପଣ ସେମାନଙ୍କୁ ବନ୍ଧୁମାନଙ୍କ ଯଦି ପ୍ରେଜେଣ୍ଟ କରିବେ, ସେମାନେ ଟିକେ ଖୁସି ହୁଅନ୍ତି ବ୍ରହ୍ମପୁର ଆଚାର ଖାଇକିରି। ଆଉ ସେତିକି କଥା। ରାଗ, ମିଠା, ଖଟା, କାହିଁ କେତେ ଆଚାର! ବ୍ରହ୍ମପୁରରେ ପ୍ରାୟ 40 ପ୍ରକାର ଆଚାର ତିଆରି ହୁଏ।
ଆମ୍ବ, ଲେମ୍ବୁ, ଲଙ୍କା, ଗାଜର, ଲେମ୍ବୁ ମିକ୍ସ, ଆମ୍ବ ସୋଡ଼ା ଆଚାର ଏସବୁ ସହିତ ପୁଣି ନବରତ୍ନ ଆଚାରରେ ଆମ୍ବ, କାଜୁ, କିସମିସ, ଖଜରା ଇତ୍ୟାଦି। ଡ୍ରାଇଫ୍ରୁଟ୍ ଆକାରରେ ଚେରି, ଲଙ୍କା, ଟମାଟୋ ଆଚାର। ପରିବା ଆଚାର ଭିତରେ ରହିଛି କଲରା, ପଣସ, ରସୁଣ, ଅଦା, ସଜନା, ବରକୋଳି, ଅଁଳା, ଏମିତି କେତେ କ'ଣ ଅନେକ କିସମର ଫଳିକି ଫଳି ଆଚାର। ସ୍ୱାଦ ଏମିତି ଯେ ଯେତେ ଚାଖିଲେ ଆଉଥରେ ଚାଖିବାକୁ ମନ ହୁଏ। ବ୍ରହ୍ମପୁରରେ ତିଆରି ହେଉଥିବା ଏହି ଆଚାର ସତରେ ନିଆରା। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମତୁଆଲା କରିଦିଏ। ଓଡ଼ିଶାରେ ଆଚାର ପସରା କହିଲେ ସ୍ୱତଃପ୍ରବୃତ ବ୍ରହ୍ମପୁର ସହରକୁ ବୁଝାଏ। ସମସ୍ତେ ଓଡ଼ିଶା ସାରା ମଧ୍ୟ ଆସିକି ନେଉଛନ୍ତି, ଆଉ ଆମର ବର୍ଷକୁ ଥରେ ମଧ୍ୟ ଆମେ ବାଲିଯାତ୍ରାରେ କାଉଣ୍ଟର ଲଗାଉ। ଆଚାର ପାଇଁ ଆମର ଫେମସ ବହୁତ 40 ଭେରାଇଟି ଆଚାର ଅଛି। ଆଉ ଓଡ଼ିଶାବାସୀ ତ ପଖାଳ ଭାତରେ ଆଚାର ଟିକେ ନହେଲେ ଚଳିବନି, ସେଥିପାଇଁ ଆଚାର ନେବାକୁ ଆସିଛି। ଆଉ ଗାଁରେ କୁଣିଆ ମୈତ୍ର ଯାଉଛି, ଭୋଜି ଭାତରେ ମଧ୍ୟ ଆଚାର ଇଏ ହେଉଛି। ବ୍ରହ୍ମପୁରରେ ଅନେକ ସ୍ଥାନରେ ଆଚାର ମିଳୁଥିବା ବେଳେ ବଡ଼ ବଜାର ଆଉ ଭାପୁର ବଜାର ଆଚାର ହବ୍ ରୂପେ ଜଣାଶୁଣା, ଯେଉଁଠି ଗଢ଼ି ଉଠିଛି ଅନେକ ଛୋଟ ବଡ଼ ଆଚାର ଦୋକାନ। ଆଚାର ତିଆରିକୁ ଜୀବିକା ଭାବରେ ବାଛି ନେଇଛନ୍ତି ବ୍ରହ୍ମପୁରର କିଛି ପରିବାର। କାହିଁ କେଉଁ କାଳରୁ ଏ ନେଇ ସେମାନେ ସକ୍ରିୟ ଅଛନ୍ତି, ତେବେ ଏସବୁ ଭିତରେ ବିଶେଷ ମହତ୍ତ୍ୱ ରଖିଥାଏ ବ୍ରହ୍ମପୁରର ଆମ୍ବ ଆଚାର। ସିଜନରେ ଯେତେବେଳେ ଆମର ଆମ୍ବ ତାକୁ ଧୁଆ ପିଛା କରି ନିର୍ମଳ କରି ହବ, ଖରାରେ ଶୁଖା ହେଇକିରି ତାପରେ ତାକୁ ମାନେ ତା'ର କୋଲ୍ଡ ପ୍ରୋସେସ୍ ଅଛି, ହାର୍ଡ ପ୍ରୋସେସ୍ ଅଛି। କୋଲ୍ଡ ପ୍ରୋସେସ୍ରେ କଲେ ବେଶୀ ଦିନ ରହିବ। ଆପଣଙ୍କର ଖରାରେ ଶୁଖେଇକିରି ଯେଉଁ ଜିନିଷ ହେଉଛି ସେଯାକ ଆପଣଙ୍କର ଲାଷ୍ଟିଂ ଲଙ୍ଗଜିଭିଟି ତା'ର। ଏକ ଋତୁକାଳୀନ ବ୍ୟବସାୟ ହେଲେ ବି ସମସ୍ତେ ଅନେଇ ବସିଥାନ୍ତି ଆମ୍ବ ସିଜିନ୍କୁ। ଆମ୍ବକୁ କାଟି ଶୁଖେଇ ମସଲା ଦେଇ ରଖାଯାଏ, ଆଉ ଆଚାର ତିଆରି ହେବା ମାତ୍ରେ ଗ୍ରାହକମାନଙ୍କର ଖୁବ୍ ଭିଡ଼ ଜମେ। ଅନ୍ୟାନ୍ୟ ସମୟରେ ମଧ୍ୟ ବ୍ରହ୍ମପୁରର ଆଚାର ପସରା ଲୋକମାନଙ୍କୁ ବେଶ୍ ବାନ୍ଧି ରଖେ, ଆଉ ନିଜର ପସନ୍ଦ ମୁତାବକ ସେମାନେ ଆଚାର କିଣି ନିଅନ୍ତି। ବାସ୍ନା ଯେମିତି, ସ୍ୱାଦ ସେମିତି, କେଉଁଥିରେ ବାରିବାକୁ ନାହିଁ। ଏହିପରି ବର୍ଷ ବର୍ଷ ହେଲାଣି ନିଜର ପତିଆରା ଲମ୍ବାଇ ଚାଲିଛି ବ୍ରହ୍ମପୁରର ଆଚାର ବଜାର। କଥା କଥାରେ ଅସରନ୍ତି କଥା, କାହାଣୀ ପରେ କାହାଣୀ, ସବୁକିଛି ଭାରି ନିଜର ନିଜର ଲାଗେ। ତେବେ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ନିଜର ଲାଗୁଥିବା ଭଳି ଅନେକ କଥା ଓ କାହାଣୀକୁ ନେଇ ବର୍ଣ୍ଣାଳୀ ପୁଣି ଫେରିବ। ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ, ଠିକ୍ ଏହି ଦିନ ଏହି ସମୟକୁ। ନମସ୍କାର।